ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। କୋଭିଡ଼ର ଭୟାବହ ସତ୍ତ୍ୱେ ପିଲାମାନଙ୍କର ପାଠପଢ଼ାରେ ଯେମିତି ଅସୁବିଧା ହୋଇଛି, ପିଲାମାନେ ଯେମିତି ଅସୁବିଧାର ସମ୍ମୁଖୀନ କରିଛନ୍ତି, ତେଣୁ ତାହାକୁ ଦୃଷ୍ଟିରେ ରଖି ଆମେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ମ୍ୟାଥମେଟିକ୍ସ ଉପରେ ଆମର ଏଇ ଚ୍ୟାନେଲରେ ଆମେ ବେଶୀ ପଢ଼େଇବୁ, ତେଣୁ ଆପଣମାନେ ଯେତେ ମ୍ୟାଥମେଟିକ୍ସ ଉପରେ ଯାହା ଦରକାର, ଆପଣଙ୍କ ନଲେଜ୍, ଯାହା ବି ଡାଉଟ୍ ଦରକାର, ଆପଣ ଏଇ ଚ୍ୟାନେଲ୍ ସବୁ ଖୋଜିଲେ ଆମର ରୟ ଟ୍ୟୁଟୋରିଆଲରୁ ପାଇପାରିବେ। ପ୍ରତ୍ୟେକ ବିଷୟ ପଢ଼ାଯିବ, ଯେହେତୁ ଆମେ ଫାଷ୍ଟ ଫାଷ୍ଟ ଆଜି ଷ୍ଟାର୍ଟ କରୁଛୁ, ତେଣୁ ଦଶମ ପରୀକ୍ଷା ଆଗକୁ ଅଛି, ଅଲଗା ପରୀକ୍ଷା ଅଲଗା କ୍ଲାସ୍ର ପରୀକ୍ଷା ହେବ କି ନାହିଁ ଡାଉଟ୍ରେ ଅଛି, କୋଭିଡ଼ ଯୋଗୁଁ ଦଶମ ଶ୍ରେଣୀର ପରୀକ୍ଷା ହେବାର ଅଛି, ତେଣୁ ଆମେ ଦଶମ କ୍ଲାସ୍ ଆଜି ଷ୍ଟାର୍ଟ କରୁଛୁ। ଆଉ କିଛି ଦିନ ପରେ ନବମ ଅଷ୍ଟମ ସପ୍ତମ ସବୁ ବି ଷ୍ଟାର୍ଟ କରିବୁ, ତେଣୁ ଆମେ ଯିବା ଦଶମ ଶ୍ରେଣୀର ପ୍ରଥମ ବିଷୟ ସରଳ ସହ ସମୀକରଣକୁ। ତାହେଲେ ସରଳ ସହ ସମୀକରଣ କ'ଣ? ସରଳ ସହ ସମୀକରଣ କହିଲେ ଏ ଏକ୍ସ ପ୍ଲସ୍ ବି ୱାଇ ପ୍ଲସ୍ ସି ଇକ୍ୱାଲ୍ ଟୁ ଜିରୋ, ଏଇଟା ହେଲା ସରଳ ସହ ସମୀକରଣର ବ୍ୟାପକ ରୂପ। ଏକ୍ସ ହେଲା ଅଜ୍ଞାତ ରାଶି, ୱାଇ ହେଲା ଅଜ୍ଞାତ ରାଶି, ଏକ୍ସରେ ଯାହା ଗୁଣା ହୋଇଛି, ଏକ୍ସରେ ଯାହା ଗୁଣା ହୋଇକି ଅଛି ତାକୁ କୁହାଯାଏ ଏକ୍ସର ସହଗ, ୱାଇରେ ଯାହା ଗୁଣା ହୋଇକି ଅଛି ତାକୁ କୁହାଯାଏ ୱାଇର ସହଗ, ଆଉ ଯେଉଁ ପଦଟି ଖାଲି ଅଛି, ସଂଖ୍ୟାଟି ଅଛି, ତାକୁ କୁହାଯାଏ ଧ୍ରୁବକ ରାଶି ବା ଧ୍ରୁବକ ପଦ। ତା ଅର୍ଥ ଏଠି ଏକ୍ସର ସହଗ ହେଲା ଏ, ଏଠି ୱାଇର ସହଗ ହେଲା ବି, ଏଠି ସି ହେଲା ଧ୍ରୁବକ ପଦ। ଏହାକୁ ଯଦି ଆମେ ଲେଖିବା ସମୀକରଣ ଉପରେ, ତାହେଲେ ହେଇଯିବ ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ, ମନେକର ନେବା ଗୋଟେ ସମୀକରଣ ପାଞ୍ଚ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଟୁ ଏକ୍ସ, ତାହେଲେ ଏକ୍ସର ସହଗ ହେଲା ଦୁଇ, ତାହେଲେ ଆମେ ଏଠି କହିବା ଏ ହେଲା ଦୁଇ, ଏଠି ୱାଇର ସହଗ ହେଲା ତିନି, ଆମେ କହିବା ୱାଇ ହେଲା କେତେ ତିନି, ଏଠି ସି ହେଲା କେତେ ପାଞ୍ଚ, ତାହେଲେ ସି କି କହିବା ଧ୍ରୁବକ ପଦ। ଯଦି ଗୋଟିଏ ସମୀକରଣ ଅଛି ତାହେଲେ ଏକ୍ସ ପ୍ଲସ୍ ବି ୱାଇ ପ୍ଲସ୍ ସି ଇକ୍ୱାଲ୍ ଟୁ ଜିରୋ ହେବ। ଯେତେବେଳେ ଦୁଇଟି ସମୀକରଣ ଆସିବ ଆମେ ସମୀକରଣ ସମାଧାନ କରିବା, ତାହେଲେ ସେଇଟା ହେଇଯିବ ପ୍ରଥମ ସମୀକରଣଟା ଏ ୱାନ୍ ଏକ୍ସ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇକ୍ୱାଲ୍ ଟୁ ଜିରୋ, ସମୀକରଣ ୱାନ୍ ହେଇଯିବ ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇକ୍ୱାଲ୍ ଟୁ ଜିରୋ ଇକ୍ୱାଲ୍ ସମୀକରଣ ଟୁ। ତାହେଲେ ଦୁଇଟା ଗୋଟିଏ ସମୀକରଣ ଆସିଲେ ଏ ୱାନ୍ ଏକ୍ସ ବି ୱାନ୍ ୱାଇ ସି ୱାନ୍ ଇକ୍ୱାଲ୍ ଟୁ ଜିରୋ, ଦୁଇଟା ଦୁଇଟା ସମୀକରଣ ଆସିଲେ ଏ ୱାନ୍ ଏ ଟୁ ବି ୱାନ୍ ବି ଟୁ ସି ୱାନ୍ ସି ଟୁ ହେଇକି ଲାଗିକି ଆସିବ। ତାହେଲେ ଏହାକୁ କୁହାଯାଏ ଏକ ଘାତି ସହ ସମୀକରଣ, କାହିଁକି ନା ଅଜ୍ଞାତ ରାଶି ଏକ୍ସ ୱାଇର ଘାତ ଏକ ଅଛି, ଆମେ ଗୋଟେ ସମୀକରଣର ସର୍ବୋଚ୍ଚ ଘାତାଙ୍କୁ ସେ ସମୀକରଣର ଘାତ କହିବା, ପଲିନୋମିଆଲ୍ ଘାତ କହିବା। ତାହେଲେ ଏଠି ସର୍ବୋଚ୍ଚ ଘାତାଙ୍କ ହେଲା ଏକ, ତାହେଲେ ଏ ସମୀକରଣର ଘାତ ହେଲା ଏକ। ତାହେଲେ ଆମେ ଯିବା ଗୋଟେ ବକ୍ସ ଅଛି, ଆମେ ସେ ବକ୍ସକୁ ଯିବା, ବହିରେ ଅଛି, ତୁମ ପୃଷ୍ଠାରେ ବହିରେ ଦେଖିଦେବ କିଛି ସୂତ୍ର ଅଛି। ଏ ୱାନ୍ ବାଇ ଏ ଟୁ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ, ଆଉ ଗୋଟେ ଅଛି ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ, ଆଉ ଗୋଟେ ଅଛି ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ନଟ୍ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ। ଏହାର ସମାଧାନ ବାହାରିବ, କ'ଣ ସମାଧାନ ହେବ? ଯେତେବେଳେ ଏ ୱାନ୍ ବାଇ ଏ ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ହେବ, ତାହେଲେ ସମୀକରଣ ସମାଧାନ କ'ଣ ହେବ ନା ଅନନ୍ୟ ସମାଧାନ, କ'ଣ ହେବ ଅନନ୍ୟ ସମାଧାନ, ସଙ୍ଗତ ବା ସ୍ୱତନ୍ତ୍ର, ସଙ୍ଗତ ବା ସ୍ୱତନ୍ତ୍ର ବା ସ୍ୱତନ୍ତ୍ର। ଯେତେବେଳେ ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ ହେବ, ତାହେଲେ ସମୀକରଣ ହୋଇଯିବ ଅସଂଖ୍ୟ ସମାଧାନ, କ'ଣ ହେଇଯିବ ନା ଅସଂଖ୍ୟ ସମାଧାନ, କହିବେନି କ'ଣ କେମିତି ବାହାରିବ, ସଙ୍ଗତ ନିର୍ଭରଶୀଳ, ସଙ୍ଗତ ବା ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ନିର୍ଭରଶୀଳ। ଯେତେବେଳେ ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବି ଟୁ ନଟ୍ ଇକ୍ୱାଲ୍ ଟୁ ସି ୱାନ୍ ବି ସି ଟୁ ହେବ, ତାହେଲେ ଅସଙ୍ଗତ ସମୀକରଣ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଏଇ ଘରଟା ତୁମର ଦେଇଛି ଲେଖଚିତ୍ର ପାଇଁ, ଲେଖଚିତ୍ର କେମିତି ବାହାରିବ, ଲେଖଚିତ୍ର କେମିତି ବାହାରିବ, ତୁମର ଯେହେତୁ କୋଭିଡ଼ରେ 30% ସବଜେକ୍ଟ କଟିଛି, ତେଣୁ ସେଇଟା ଲେଖଚିତ୍ର ତୁମର କଟିଯାଇଛି, ତେଣୁ କୋଭିଡ଼ ପାଇଁ ପଢ଼ଉଛି, ତେଣୁ ଲେଖଚିତ୍ର ଆଉ ପଛରେ ପଢ଼ା ହେବ, ତେଣୁ ତୁମେ ଦେଖ ଏଇଟା କେମିତି ବାହାରୁଛି ନା। ଗୋଟେ ସମୀକରଣ ନେବା, ମନେକର ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ ପ୍ଲସ୍ ପାଞ୍ଚ ଇକ୍ୱାଲ୍ ଟୁ ଜିରୋ, ସମୀକରଣ ୱାନ୍। ତାପରେ ଯିବା ଫାଇଭ୍ ଏକ୍ସ ପ୍ଲସ୍ ସିକ୍ସ ୱାଇ ମାଇନସ୍ ନାଇନ୍ ଇକ୍ୱାଲ୍ ଟୁ ଜିରୋ, ସମୀକରଣ ଟୁ। ଏଠି ଏ ୱାନ୍ ହେଲା କେତେ ନା ଏକ୍ସରେ ଯାହା ଗୁଣା ହେଇଥିବ ଦୁଇ, ଏଠି ବି ୱାନ୍ କେତେ ନା ୱାଇରେ ଯାହା ଗୁଣା ହେଇଥିବ ତିନି, ଏଠି ସି ୱାନ୍ କେତେ ଧ୍ରୁବକ ପଦ ପାଞ୍ଚ, ଏ ଟୁ କେତେ ନା ପାଞ୍ଚ, ଏଠି ଏକ୍ସରେ ଗୁଣା ହେଇଛି, ବି ଟୁ କେତେ ନା ଛଅ, ସି ଟୁ କେତେ ମାଇନସ୍ ନଅ।
ତାହେଲେ ଏଠି କେଉଁ ନିୟମ ମାନୁଛି ଆମେ ଦେଖିବା ପ୍ରଥମେ ପ୍ରଥମ ନିୟମଟାକୁ ଯିବା ଏ ୱାନ୍ ବାଇ ଏ ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ତାହେଲେ ଦେଖିବା ଏ ୱାନ୍ ବାଇ ଏ ଟୁ ଇଜ୍ ନଟ୍ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ତାହେଲେ ଦୁଇ ବାଇ ପାଞ୍ଚ ଇଜ୍ ନଟ୍ ଇକ୍ୱାଲ୍ ଟୁ ତିନି ବାଇ ଛଅ ଦୁଇ ବାଇ ପାଞ୍ଚ ଦୁଇ ବାଇ ପାଞ୍ଚ ଇଜ୍ ନଟ୍ ଇକ୍ୱାଲ୍ ଟୁ ତିନି ବାଇ ଛଅ ହେଲା କେତେ ନା ତିନି ବାଇ ଛଅ ହେଲା ୱାନ୍ ବାଇ ଟୁ ୱାନ୍ ବାଇ ଟୁ ତାହେଲେ ଦୁଇ ବାଇ ପାଞ୍ଚଟା ତିନି ବାଇ ଛଅ ସହିତ ଅସମାନ ହେଉଛି ଦୁଇ ବାଇ ପାଞ୍ଚଟା ତିନି ବାଇ ଛଅ ସହିତ ଅସମାନ ହେଉଛି ତେଣୁ ଯେହେତୁ ଏ ନିୟମ ମାନିଲା ପ୍ରଥମ ନିୟମ ତାହେଲେ ଆମେ ଯିବା ପ୍ରଥମ ଘରକୁ କ'ଣ ଅଛି ନା ସଙ୍ଗତ ଓ ସ୍ୱତନ୍ତ୍ର ଅନ୍ୟାନ୍ୟ ସମାଧାନ ବାହାରିବ ଅନ୍ୟାନ୍ୟ ସମାଧାନ କହିଲେ ଏ ଯେଉଁ ଦୁଇଟା ସମୀକରଣ ଦେଇଛି ଏଇଟା ଗୋଟେ ସମୀକରଣ ଏଇଟା ଗୋଟେ ସମୀକରଣ ଏହାର ଏକ୍ସର ମୂଲ୍ୟ ଗୋଟିଏ ବାହାରିବ ୱାଇର ମୂଲ୍ୟ ଗୋଟିଏ ବାହାରିବ ଆଉ କିଛି ବାହାରିବ ନାହିଁ ଯାହା ପକାଇଲେ ବି ଉତ୍ତର ଶୂନ ହେବ ନାହିଁ ତାହେଲେ ଏକ୍ସ ଜାଗାରେ ଯାହା ଗୋଟେ ପଡ଼ିବ ୱାଇ ଜାଗାରେ ଯାହା ଗୋଟେ ମୂଲ୍ୟ ପଡ଼ିଲେ ଆମେ ଏଇ ସମୀକରଣ ଦୁଇଟାର ମୂଲ୍ୟ ଜିରୋ ହେବ ଅନ୍ୟ କିଛି ଉତ୍ତର ପଡ଼ିବ ନାହିଁ ଗୋଟିଏ ଗୋଟିଏ ଉତ୍ତର ପଡ଼ିବ ତାପରେ ଷ୍ଟେପ୍କୁ ଯିବା ଆମେ ସଙ୍ଗତ ସ୍ୱତନ୍ତ୍ର ସେଇଗୁଡ଼ିକ ଅନ୍ୟାନ୍ୟ ସମାଧାନ ତ ଗୋଟିଏ ଉତ୍ତର ବାହାରିବ ତାପରେ ଯିବା ଦ୍ୱିତୀୟକୁ ତିନିଟାକ ସମାନ ତାହେଲେ ମନେକର ଗୋଟେ ଉଦାହରଣ ନେବା ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ ଇକ୍ୱାଲ୍ ପ୍ଲସ୍ ପାଞ୍ଚ ଇକ୍ୱାଲ୍ ଟୁ ଜିରୋ ଫାଇଭ୍ ଏକ୍ସ ପ୍ଲସ୍ ସିକ୍ସ ଏକ୍ସ ପ୍ଲସ୍ ନାଇନ୍ ୱାଇ ପ୍ଲସ୍ ପନ୍ଦର ଇକ୍ୱାଲ୍ ଟୁ ଜିରୋ ସମୀକରଣ ୱାନ୍ ସମୀକରଣ ଟୁ ଏଠି ଏ ୱାନ୍ ବାଇ ଏ ଟୁ ଦୁଇ ବାଇ ଛଅ ଏଠି ବି ୱାନ୍ ବାଇ ବି ଟୁ ତିନି ବାଇ ନଅ ଏଠି ସି ୱାନ୍ ବାଇ ସି ଟୁ ପାଞ୍ଚ ବାଇ ପନ୍ଦର ଏ ୱାନ୍ ବି ୱାନ୍ ସି ୱାନ୍ ଏ ଟୁ ବି ଟୁ ସେଠୁ କାଢ଼ିବ ବାଗେଇଯିବା ତେଣୁ ଦୁଇ ବାଇ ଛଅ କଟାକଟି ହେଲେ ୱାନ୍ ବାଇ ଥ୍ରୀ ତିନି ବାଇ ନଅ କଟାକଟି ହେଲେ ତିନି ତିନି ନଅ ୱାନ୍ ବାଇ ଥ୍ରୀ ପାଞ୍ଚ ତିରିକି ପନ୍ଦର କଟାକଟି ହେଲେ ୱାନ୍ ବାଇ ଥ୍ରୀ ତାହେଲେ ସମୀକରଣ ତିନିଟାର ଏ ୱାନ୍ ବାଇ ଏ ଟୁ ଇକ୍ୱାଲ୍ ଟୁ ବି ୱାନ୍ ବାଇ ବି ଟୁ ଇକ୍ୱାଲ୍ ଟୁ ସି ୱାନ୍ ବାଇ ସି ଟୁ ତାହେଲେ ସମୀକରଣ ତିନିଟା ଯେଉଁ ଦୁଇଟା ସମୀକରଣ ସେ ଦ୍ୱିତୀୟ ନିୟମ ମାନିଲା ଦ୍ୱିତୀୟ ନିୟମ ହେଲା ଅସଂଖ୍ୟ ସମାଧାନ ତା ଅର୍ଥ ଆମେ ଯେଉଁ ଉତ୍ତର କାଢ଼ିଛେ ଏଠି ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଏକ୍ସର ମୂଲ୍ୟ ଯାହା ବାହାରିଲେ ଚଳିବ ୱାଇର ମୂଲ୍ୟ ଯାହା ବାହାରିଲେ ଏଠି ଆମେ ସମୀକରଣରେ ପକାଇଲେ ଜିରୋ ବାହାରିବ ଏକ୍ସର ମୂଲ୍ୟ ପୁଣି ଆଉଟ୍ ପକାଇବା ୱାଇର ମୂଲ୍ୟ ପୁଣି ଆଉଟ୍ ପକାଇବା ଏକ୍ସର ମୂଲ୍ୟ ପୁଣି ଆଉଟ୍ ପକାଇବା ୱାଇର ମୂଲ୍ୟ ପୁଣି ଆଉଟ୍ ପକାଇବା ତା ଅର୍ଥ ଏମିତି ଅସଂଖ୍ୟ ଉତ୍ତର ବାହାରୁଥିବ ଏକ୍ସ ଜାଗାରେ ପକାଇଲେ ୱାଇ ଜାଗାରେ ପକାଇଲେ ଉତ୍ତର ଜିରୋ ବାହାରୁ ହେବ ତାପରେ ଆମେ ଯିବା ନା କ'ଣ ନା ଲାଷ୍ଟଟାକୁ ଲାଷ୍ଟଟା ହେଲା କ'ଣ ନା ଅସଙ୍ଗତ ଯେଉଁଟା କହନ୍ତି ଏ ୱାନ୍ ବାଇ ଏ ଟୁ ଆମର ସମୀକରଣ ନେବା ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ୱାଇ ଥ୍ରୀ ଏକ୍ସ ପ୍ଲସ୍ ଫାଇଭ୍ ୱାଇ ଇକ୍ୱାଲ୍ ପ୍ଲସ୍ ପାଞ୍ଚ ଇକ୍ୱାଲ୍ ଟୁ ଜିରୋ ସିକ୍ସ ଏକ୍ସ ପ୍ଲସ୍ ଟେନ୍ ୱାଇ ମାଇନସ୍ ପନ୍ଦର ଇକ୍ୱାଲ୍ ଟୁ ଜିରୋ ସମୀକରଣ ୱାନ୍ ସମୀକରଣ ଟୁ ତାହେଲେ କ'ଣ ହେଲା ନା ଆମର ସମୀକରଣ ଉତ୍ତରକୁ ଦେଖ ଆମର ସୂତ୍ରକୁ ଏ ୱାନ୍ ବାଇ ଏ ଟୁ ବି ୱାନ୍ ବାଇ ବି ଟୁ ସହିତ ସମାନ ହେବ ସି ୱାନ୍ ବାଇ ସି ଟୁ ସହିତ ଅସମାନ ହେବ ତାହେଲେ ଆମେ ଯିବା ଏଠିକି ତାହେଲେ ଏ ୱାନ୍ ବାଇ ଏ ଟୁ କ'ଣ ନା ତିନି ବାଇ ଛଅ ବି ୱାନ୍ ବାଇ ବି ଟୁ କ'ଣ ନା ପାଞ୍ଚ ବାଇ ଦଶ ସି ୱାନ୍ ବାଇ ସି ଟୁ କ'ଣ ନା ପାଞ୍ଚ ବାଇ ମାଇନସ୍ ପନ୍ଦର ତାହେଲେ ନଟ୍ ଇକ୍ୱାଲ୍ ଟୁ ତିନି ବାଇ ଛଅ କଟାକଟି ହେଲେ ୱାନ୍ ବାଇ ଟୁ ପାଞ୍ଚ ବାଇ ଦଶ କଟାକଟି ହେଲେ ୱାନ୍ ବାଇ ଟୁ ନଟ୍ ଇକ୍ୱାଲ୍ ଟୁ ପାଞ୍ଚ ବାଇ ମାଇନସ୍ ପନ୍ଦର ମାଇନସ୍ ୱାନ୍ ବାଇ ଥ୍ରୀ ଆଉ ତେଣୁ ପ୍ରଥମ ଦୁଇଟାକ ସମାନ ଲାଷ୍ଟ ଦୁଇଟାକ କ'ଣ ଅସମାନ ତେଣୁ ଏଇଟା କେଉଁ ନିୟମ ଆଣିଲା ନା ଲାଷ୍ଟ ନିୟମ ଆଣିଲା ତାହେଲେ ଲାଷ୍ଟ ନିୟମ ହେଲେ କ'ଣ ହେବ ନା ଅସଙ୍ଗତ ହେବ ଅସଙ୍ଗତ ହେବ ଅର୍ଥ କ'ଣ ନା ଦୁଇଟା ଯେଉଁ ସମୀକରଣ ବାହାରିଛି ତା'ର ଏକ୍ସର ମୂଲ୍ୟ ବାହାରିବନି କି ୱାଇର ମୂଲ୍ୟ ବାହାରିବ ନାହିଁ ତାହେଲେ ପ୍ରଥମଟାରେ ବାହାରିଲା ଆମର ଏକ୍ସର ମୂଲ୍ୟ ଗୋଟିଏ ବାହାରିବ ୱାଇର ମୂଲ୍ୟ ଗୋଟିଏ ବାହାରିବ ଦ୍ୱିତୀୟ ସମୀକରଣରେ ଏକ୍ସ ମୂଲ୍ୟ ଅସଂଖ୍ୟ ବାହାରିବ ୱାଇର ମୂଲ୍ୟ ଅସଂଖ୍ୟ ବାହାରିବ ତୃତୀୟ ସମୀକରଣରେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାରିବ ନାହିଁ ତେଣୁ ଆମେ ଯେତେବେଳେ ସମୀକରଣ ଦୁଇଟି ଦେଇଛି ସମୀକରଣ ୱାଇ ଦେଇଛି ସମୀକରଣ ଡବଲ୍ ଆଇ ଦେଇଛି ଆମେ ଦୁଇଟା ସମୀକରଣ କେମିତି ଜାଣିବା ଯେ କେଉଁଥିରେ ଅଛି କେଉଁ ନିୟମ ମାନୁଛି ତେଣୁ ଯେହେତୁ ଆମେ ପ୍ରଥମେ ପ୍ରଥମେ କଲାବେଳେ ତିନିଟାକ ଟେଷ୍ଟ କରିବା ତିନିଟାକ ପକାଇକି ଟେଷ୍ଟ କରିବା କିଛି ପ୍ରାକ୍ଟିସ୍ କରିସାରିଲା ପରେ ଆମର କ'ଣ ହେବ ନା ଆମେ ଦେଖିଦେଲେ କୋଶ୍ଚିନ୍ର ଉତ୍ତର ଜାଣିପାରିବା ଆମେ ଏ ୱାନ୍ ବି ୱାନ୍ ସି ୱାନ୍ ଏ ଟୁ ବି ଟୁ ସି ଟୁ ମୁହଁରେ ମୁହଁରେ କାଢ଼ିଦେବା ଅନେଇ ଅନେଇ ଏମିତି କାଢ଼ିଦେବା ଏ ୱାନ୍ ବି ୱାନ୍ ସି ୱାନ୍ ଏ ଟୁ ବି ଟୁ ସି ଟୁ ଏ ୱାନ୍ ବାଇ ଏ ଟୁ ବି ୱାନ୍ ବାଇ ବି ଟୁ କେତେ ହେଉଛି ଦେଖିଦେବା ମୁହଁରେ ମୁହଁରେ କାଢ଼ିବା ମୁହଁରେ ମୁହଁରେ କାଢ଼ି ସାରିଲା ପରେ ଜାଣିଯିବା ଯେ ପ୍ରଥମଟା ମାନିଲାନି ଦ୍ୱିତୀୟଟା ମାନିଛି ତାହେଲେ ଦ୍ୱିତୀୟଟା ହେବ ଦ୍ୱିତୀୟଟା ମାନିଲାନି ତୃତୀୟଟା ମାନିଛି ତାହେଲେ ତୃତୀୟଟା ହେବ ତେଣୁ ଆମେ ପ୍ରଥମ ଯେତେବେଳେ କରିବା ଗଣିତ ତାହେଲେ ଏ ୱାନ୍ ବି ୱାନ୍ ସି ୱାନ୍ ଏ ଟୁ ବି ଟୁ ସି ଟୁ କାଢ଼ିବା ଯେତେବେଳେ ଦୁଇ ତିନିଟି ଗଣିତ କରିଦେବା ଆମର ପ୍ରାକ୍ଟିସ୍ ହୋଇଯିବ ଜିନିଷଟି ତାହେଲେ ପ୍ରାକ୍ଟିସ୍ ହୋଇସାରିଲା ପରେ ଆମେ ଆଉ ଏ ୱାନ୍ ବି ୱାନ୍ ସି ୱାନ୍ ନ କାଢ଼ିକି ଏ ଟୁ ବି ଟୁ ସି ଟୁ ନ କାଢ଼ିକି ଆମେ ଦେଖିଦେଲେ କୋଶ୍ଚିନ୍ ଜାଣିଯିବା ଯେ ଏଇଟା ବାଇ ଏଇଟା ସେମାନେ ଏଇଟା ବାଇ ଏଇଟା ଏତିକି ଏଇ ନିୟମ ମାନୁଛି ତେଣୁ ପିଲାମାନେ ଆଜି ପାଇଁ କ୍ଲାସ୍ଟି ଏତିକିରେ ମୁଁ ରଖୁଛି କାରଣ ଅଧିକ କଲେ ଭିଡ଼ିଓ ଲମ୍ବା ହୋଇଯିବ ତେଣୁ ସବୁଦିନ ମୁଁ ପଢ଼େଇବି ଆଉ ଯାହାର ବି କିଛି ଡାଉଟ୍ ଅଛି ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ